ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଷ୍ଟଡି ୱିଥ୍ ସାଇକୃଷ୍ଣ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପଢ଼ିବା ବିଶେଷ୍ୟ କାହାକୁ କହନ୍ତି। ବିଶେଷ୍ୟ ମାନେ ନାଉନ୍। ନାଉନ୍ କାହାକୁ କହନ୍ତି ବା ଓଡ଼ିଆରେ ଓଡ଼ିଆ ଗ୍ରାମରେ ତାକୁ ବିଶେଷ୍ୟ କାହାକୁ କହନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ତ ବିଶେଷ୍ୟ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ ପଦ କ'ଣ? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ବାକ୍ୟରେ କୌଣସି ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇପାରେ, କିମ୍ବା ସ୍ଥାନ ହେଇପାରେ, କିମ୍ବା ଜାତି ହେଇପାରେ, କିମ୍ବା ଗୁଣ ହୋଇପାରେ, କିମ୍ବା କ୍ରିୟା ହୋଇପାରେ। ତ ବିଶେଷ୍ୟ ପଦ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ କୌଣସି ଏକ ପଦ, ଯେ ସେ ପଦ କୌଣସି ନାମକୁ ବୁଝାଉଥିବ, ସେ ନାମକୁ ହିଁ ବିଶେଷ୍ୟ ପଦ କହନ୍ତି। ଏହି ନାମ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହୋଇପାରେ। ତ ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ହେଉଛି 5 ପ୍ରକାର। କ'ଣ? ପ୍ରଥମ ହେଉଛି ନାମବାଚକ ବିଶେଷ୍ୟ, ଦ୍ୱିତୀୟ ଜାତିବାଚକ ବିଶେଷ୍ୟ, ତୃତୀୟ ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥ ଗୁଣବାଚକ ବିଶେଷ୍ୟ, ପଞ୍ଚମ ହେଉଛି କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କହନ୍ତି ଦେଖିବା। ନାମବାଚକ ବିଶେଷ୍ୟ ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, କ'ଣ? ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ନିର୍ଦ୍ଦିଷ୍ଟ ପର୍ବତ। ପର୍ବତ ଆମର ବିଭିନ୍ନ ପ୍ରକାର ପର୍ବତ ଅଛି। ହିମାଳୟ ପର୍ବତ ଅଛି, ତା ସହିତ ହିମାଳୟ ପର୍ବତ, ଦେଓମାଳି ପର୍ବତ, ବିଭିନ୍ନ ପର୍ବତ, ବିଭିନ୍ନ ନଦୀ, ଗଙ୍ଗା ନଦୀ, ଯମୁନା ନଦୀ, ବ୍ରହ୍ମପୁତ୍ର ନଦୀ, ବିଭିନ୍ନ ନଦୀ, କିମ୍ବା ଦେଶ, ଭାରତ, ଆମେରିକା, ରୁଷ, ବିଭିନ୍ନ ଦେଶ, ରାଜ୍ୟ, ଯେମିତି ଆମ ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶା, ଆନ୍ଧ୍ରା, ବିଭିନ୍ନ ରାଜ୍ୟ, ବିଭିନ୍ନ ଗ୍ରାମ, ବିଭିନ୍ନ ସହର, ରାଉରକେଲା, ତା ସହିତ ଭୁବନେଶ୍ୱର, ବିଭିନ୍ନ ମାସ, ଜାନୁଆରୀ, ଫେବୃଆରୀ, ଏବେ ଯେମିତି ଫେବୃଆରୀ ମାସ ଚାଲିଛି, ଇତ୍ୟାଦିର ନାମକୁ ଇତ୍ୟାଦି ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ରାମ। ରାମ ହେଉଛି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝୁଛି। ପୁଷି ସେମିତି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝୁଛି। ଟିପୁ ବିଭିନ୍ନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝଉଛି। ହିମାଳୟ ଗୋଟେ ନିର୍ଦ୍ଦିଷ୍ଟ ପର୍ବତକୁ ବୁଝଉଛି। କାଠଯୋଡ଼ି ଗୋଟେ ନିର୍ଦ୍ଦିଷ୍ଟ ନଦୀକି ବୁଝଉଛି। କଲିକତା ଗୋଟେ ନିର୍ଦ୍ଦିଷ୍ଟ ସହରକୁ ବୁଝଉଛି। ଏହାକୁ କହନ୍ତି ନାମବାଚକ ବିଶେଷ୍ୟ। ତ ନେକ୍ସଟ ହେଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? କୌଣସି ଏକ ପଦ, କୌଣସି ଏକ ପଦ ଗୋଷ୍ଠୀ, ଗୋଷ୍ଠୀର ଅର୍ଥ ହେଉଛି ଗ୍ରୁପ, ଗୋଷ୍ଠୀ ବା ସମୂହ ବା ଜାତିକି ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଯେପରି ଅଛି ଉଦାହରଣ ସ୍ୱରୂପ ମଣିଷ ଜାତି, ମଣିଷ ଜାତି, ପଶୁ ଜାତି। ପଶୁ ଜାତିରେ ବିଭିନ୍ନ ପ୍ରକାର ପଶୁ ଅଛନ୍ତି, ବାଘ, ଭାଲୁ, ସିଂହ, ହାତୀ। ସେପରି ବିଭିନ୍ନ ପକ୍ଷୀ ଜାତି, ପକ୍ଷୀ ଜାତି। ସେପରି ନଦୀ ଜାତି, ନଦୀରେ ବିଭିନ୍ନ ପ୍ରକାର ନଦୀ ଅଛନ୍ତି। ପର୍ବତମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପର୍ବତ ଅଛନ୍ତି। ଛାତ୍ର ଇତ୍ୟାଦି। ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେହି ଜାତି ସମୂହକୁ ବୁଝାଇଥାଏ। ତ ଠିକ୍ ସେହିପରି ଭାବରେ ଆମେ ନେକ୍ସଟକୁ ଦେଖିବା। ଗୋଟେ ମିନିଟ୍। ବସ୍ତୁବାଚକ ବିଷୟରେ ଆମେ ପଢ଼ିବା। ଗୋଟେ ମିନିଟ୍। ବସ୍ତୁବାଚକ ବିଶେଷ କ'ଣ? ବସ୍ତୁବାଚକ ବିଶେଷ ଉପରେ ପଢ଼ିବା। ବସ୍ତୁବାଚକ ବିଶେଷ ହେଉଛି କୌଣସି ପଦ, କ'ଣ? କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ କହନ୍ତି। କୌଣସି ପଦରେ କୌଣସି ବସ୍ତୁର ନାମ ଆସିଲା, କୌଣସି ପଦାର୍ଥର ନାମ ଆସିଲା, ତାହେଲେ ତାକୁ କ'ଣ କହନ୍ତି? ବସ୍ତୁବାଚକ ବିଶେଷ କହନ୍ତି। ବସ୍ତୁ ଏବେ କ'ଣ ଆମେ ଦେଖିବା ଏଠି। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଗୋଟିଏ ଜିନିଷକୁ ଯେପରି ଆପଣ ମାଠିଆକୁ ଯଦି ଭାଙ୍ଗିବେ, ତାହେଲେ ସେ ମାଠିଆଟା କେଉଁଥିରେ ତିଆରି? ମାଟିରେ ତିଆରି। ତ ସେହି ମାଟି ଯେତେବେଳେ ଆପଣ କୌଣସି କାଠ, ସରି, କୌଣସି କାଠକୁ ଯଦି ଆପଣ ଭାଙ୍ଗିବେ, କାଠ ଖଣ୍ଡକୁ, ତାହେଲେ ଭାଙ୍ଗିଲା ପରେ ମଧ୍ୟ ତାହା କାଠ ହିଁ ରହେ। ତ ସେହିପରି ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଉଦାହରଣ ସ୍ୱରୂପ କାଗଜ, କାଠ, ସୁନା, ମାଟି। ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କେତେକ ସମାନତା, ଏବେ ଦେଖନ୍ତୁ ଜାତିବାଚକ ଓ ବସ୍ତୁବାଚକ ଭିତରେ ମଧ୍ୟ ଫରକ ରହୁଛି। ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କେତେକ ସମାନତା ବା କେତେକ ସମାନତା ଭଳି ପ୍ରତ୍ୟୟମାନ ହେଉଥିଲେ ମଧ୍ୟ ବୈଷମ୍ୟ, କେତେଟା ଗୋଟେ ଟାଇପ୍ର ଲାଗୁଥିବ କିନ୍ତୁ ସିଏ ଅଲଗା ଅଲଗା ରହେ। କ'ଣ ଉଦାହରଣ ସହିତ ଆମେ ଦେଖିବା। ଯେପରି ବହିଟା ହେଉଛି କ'ଣ? ଜାତିବାଚକ। ବହିଟା କ'ଣ? ଜାତିବାଚକ। ମାତ୍ର କାଗଜ ହେଉଛି ବସ୍ତୁବାଚକ। କିପରି? କାଗଜଟା ହେଉଛି ବସ୍ତୁ, ଯେଉଁଥିରୁ କାଗଜରୁ ବହିଟିକୁ ଆମେ ପ୍ରସ୍ତୁତ କରୁଛେ। କାଗଜ ଯେତେବେଳେ ଥାଏ, ସେ ତାହାକୁ ଆମେ କିଛି ଲେଖିଲା ପରେ ସେ ବହିରେ ପରିଣତ ହୁଏ। ସେଥିପାଇଁ କାଗଜ ଯେହେତୁ ମୂଳ ଜିନିଷ, ତାହେଲେ କାଗଜ ହେଉଛି ଏଠାରେ ବସ୍ତୁବାଚକ। କିନ୍ତୁ ସେ ସେଇ କାଗଜ ଯେତେବେଳେ ଆମେ ଲେଖାଲେଖି କରୁ, ସେ ଗୋଟେ ବହିର ରୂପ ନିଏ ଆଉ ତାହା ଗୋଟେ ଜାତିବାଚକରେ ପରିଣତ ହୁଏ। ବହିର ବିଭିନ୍ନ ପ୍ରକାର ବହି ଅଛି। ସେ କେଉଁଭଳି ପ୍ରକାର ବହି? ଆଧ୍ୟାତ୍ମିକ ବହି, ମୋଟିଭେସନ୍ ବହି କିମ୍ବା ସ୍କୁଲ ବହି, ବିଭିନ୍ନ ପ୍ରକାର ବହି ଅଛି। ତ ତାହାକୁ ହିଁ ଦେଖନ୍ତୁ ଏବେ, କାରଣ ବହିଟି ଖଣ୍ଡ ଖଣ୍ଡ ହେବା ପରେ ମଧ୍ୟ କାଗଜରେ ପରିଣତ ହୁଏ। ଦେଖନ୍ତୁ, ବହିଟା ଯେତେବେଳେ କାଗଜ ଥାଏ ସେ ବସ୍ତୁ ହୋଇକି ଥାଏ, ବସ୍ତୁବାଚକ। କିନ୍ତୁ ଯେତେବେଳେ ସେ ବହି ହେଇଯାଏ, ସେ ଜାତିବାଚକ ହେଇଯାଏ। ସେ ବହିଟାକୁ ଯେତେବେଳେ ଆପଣ ଖଣ୍ଡ ଖଣ୍ଡ କରିବେ, ସେ କାଗଜରେ ପରିଣତ ହେଇଯିବ। ସେ ସେତେବେଳେ ଜାତିବାଚକ ରହିବନି, ସେ ବସ୍ତୁବାଚକ ରହିବ। କାହିଁକିନା କାଗଜ ଖଣ୍ଡ ଖଣ୍ଡ ହେବା ପରେ ମଧ୍ୟ ସିଏ ତାର କାଗଜ ନାମକୁ ହିଁ ବହନ କରେ, ମାନେ କାଗଜ ହିଁ ତାକୁ କୁହାଯିବ। ସେଥିପାଇଁ ଯେତେବେଳେ ସିଏ ବହି ହୋଇକି ରହୁଛି, ସେତେବେଳେ ତାକୁ ଜାତିବାଚକ କୁହାଯାଏ। କିନ୍ତୁ ଯେତେବେଳେ ସେ ବସ୍ତୁ ହେଇକି ରହୁଛି କିମ୍ବା ଖାଲି କାଗଜ ହେଇ ରହୁଛି, ତାହେଲେ ସେ ତାକୁ ବସ୍ତୁ, ଯେତେବେଳେ କାଗଜ ଖାଲି ରହୁଛି ତାହେଲେ ତାକୁ ବସ୍ତୁବାଚକ କହୁଛନ୍ତି। ସେ କାଗଜକୁ ଆମେ ଖଣ୍ଡ ଖଣ୍ଡ କରନ୍ତୁ କିମ୍ବା ଆପଣ ଯେମିତି ସେମିତି ରଖନ୍ତୁ, ସେ ବସ୍ତୁବାଚକ ରହେ। କିନ୍ତୁ ସେଥିରେ ଲେଖାଲେଖି କରି ଯେତେବେଳେ ସେ ବହିର ରୂପ ତାକୁ ଦିଆଯାଏ, ତାହେଲେ ସେ ଜାତିବାଚକ ହୁଏ। ଆର ବିଭିନ୍ନ ପ୍ରକାର ଦେଖନ୍ତୁ ଉଦାହରଣ ଅଛି। ଯେପରି ସୁନା ହେଉଛି ବସ୍ତୁବାଚକ। ସୁନା ହେଉଛି ମୂଳ ଜିନିଷ, କିନ୍ତୁ ସେ ସୁନାର ବିଭିନ୍ନ ପ୍ରକାର ଜିନିଷ, ମୁଦି ହୁଏ, ଗହଣା ହୁଏ, କାନଫୁଲ ହୁଏ, ଇଏ ହେଉଛି ତାର ଜାତିବାଚକ। ସେମିତି ରୂପା, ରୂପା ହେଉଛି ବସ୍ତୁବାଚକ। ରୂପାରୁ କ'ଣ ହୁଏ? ପାଉଁଜି ହୁଏ, ମୁଦି ହୁଏ, ଇଏ ହେଉଛି ଜାତିବାଚକ। ତ ଏଠାରେ ସୁନା ହେଉଛି ବସ୍ତୁବାଚକ, ମୁଦି ହେଉଛି କ'ଣ? ଜାତିବାଚକ। ରୂପା ହେଉଛି ବସ୍ତୁବାଚକ, ଜାତି ହେଉଛି ଏଠି ପାଉଁଜି ହେଉଛି ଜାତିବାଚକ। ତ ଆମେ ଏବେ ନେକ୍ସଟ ଦେଖିବା ଗୁଣବାଚକ। ଗୁଣବାଚକ କାହାକୁ କହନ୍ତି? ଯେଉଁ ପଦ୍ୟ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ। କ'ଣ ଦେଖନ୍ତୁ, ଭଲସେ ଦେଖନ୍ତୁ। ଗୁଣ ବା ଅବସ୍ଥାକୁ ନ ବୁଝାଇ, ତାର କ୍ୱାଲିଟି କିମ୍ବା ତାର ସ୍ଥିତିକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ସେ ଗୁଣ ବା ଅବସ୍ଥା ନାମକୁ ବୁଝାଇଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ସ୍ପର୍ଶ କରିହୁଏ, ମାତ୍ର ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ନିର୍ଦ୍ଦିଷ୍ଟ କୌଣସି ଏକ ବ୍ୟକ୍ତିକି ବୁଝାଉଛି। ଜାତିବାଚକ ଆମେ ଏବେ ଯେମିତି ପଢ଼ିଲେ ଯେ ଗୋଟିଏ କାଗଜ ହେଉଛି, ଏଠାରେ ଦେଖନ୍ତୁ ବସ୍ତୁବାଚକ। ବସ୍ତୁବାଚକ ଗୋଟେ କାଗଜ ହେଉଛି, ଗୋଟେ କାଗଜ ହେଉଛି କ'ଣ? ବସ୍ତୁ। କିନ୍ତୁ ସେ ଯେତେବେଳେ ବହିର ରୂପ ନିଏ, ସେ ଜାତିବାଚକ ହୋଇଯାଏ। ତ ସେପରି ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ଏମାନ ଏଇ ବିଶେଷକୁ ଆମେ ସ୍ପର୍ଶ କରିପାରିବା, ଆମେ ଛୁଇଁ ପାରିବା, ମାତ୍ର ଗୁଣବାଚକ ବିଶେଷ୍ୟକୁ ଆମେ ଅନୁଭବ କରିପାରିବା। ମାନେ ତାହାକୁ ଆମେ ଭାଷା ମାଧ୍ୟମରେ ଆମେ ବର୍ଣ୍ଣନ କରିପାରିବା ନାହିଁ, ତାହାକୁ କେବଳ ଆମେ ଅନୁଭବ କରିପାରିବା। ଯେପରି ଗୁଣବାଚକ ବିଷୟ କ'ଣ? ଭକ୍ତି। ଆମେ ଭଗବାନଙ୍କୁ କିପରି ଭକ୍ତି କରିବା, ଆପଣ କିଭଳି ଭକ୍ତି କରନ୍ତି, ମୁଁ କିଭଳି ଭକ୍ତି କରେ, ସେ ଜିନିଷ ମୁଁ ହିଁ ଜାଣିଛି। ଆପଣ କିଭଳି ଭକ୍ତି କରନ୍ତି ଆପଣ ବାପା ମାଆଙ୍କୁ, ସେ ଆପଣ ହିଁ ଜାଣିଛନ୍ତି। ଠିକ୍ ସେହିପରି ଯୌବନ, ଯୌବନକୁ ଜଣେ ସିଏ କେବେ ତାକୁ ଭାଷାରେ ବର୍ଣ୍ଣନା କରିହୁଏନି, ସେ ନିଜେ ହିଁ ଫିଲିଂ କରିବେ। ସାଧୁତା, ଆପଣ କେତେ ଅନେଷ୍ଟ ଅଛନ୍ତି, ମୁଁ କେତେ ଅନେଷ୍ଟ ଅଛି, ସେଇଟା ମୁଁ ହିଁ ଜାଣିଛି, ସେଇଟା ଆମେ ହିଁ ଅନୁଭବ କରିପାରିବା। ଠିକ୍ ସେହିପରି ଜଣେ ମୂର୍ଖ, ସେ ଜଣେ ମୂର୍ଖ ବୋଲେ ତାକୁ ଆପଣ କିଭଳି ଭାଷାରେ ଆପଣ ବର୍ଣ୍ଣନା କରିବେ? ତାକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ ସେ କିଭଳି ଭାବରେ ମୂର୍ଖ। ଗରମ, ସେ ଗୋଟେ ଜିନିଷ କିପରି ଗରମ କିମ୍ବା ଦୁଷ୍ଟାମି କରିବା ଇତ୍ୟାଦି ହେଉଛି ଗୁଣବାଚକର ଉଦାହରଣ। ଆଉ ଥରେ ଆମେ ଦେଖିଦିଅନ୍ତୁ। ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝେ ଗୁଣର ବା ଅବସ୍ଥାର ନାମକୁ ବୁଝେଇଥାଏ, ସିଏ ଗୋଟିଏ ଗୁଣ ହେଇଥିବ କିମ୍ବା ଅବସ୍ଥା ହେଇଥିବ, ସିଏ କ'ଣ ହେଇଥିବ ନା ସେ ଅବସ୍ଥାଟା ନ ବୁଝେଇକିରି ତାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ସେ ଗୁଣବାଚକ ବିଶେଷ୍ୟ କ'ଣ ହେବ ନା ଆମେ ଛୁଇଁ ପାରିବାନି କିନ୍ତୁ ତାକୁ ଅନୁଭବ କରିବା। ଯେପରି ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକକୁ ଆମେ ସ୍ପର୍ଶ କରିପାରିବା କିମ୍ବା ଅନୁଭବ କରିପାରିବା, ଦୁଇଟି ଯାକ କରିପାରିବା, କିନ୍ତୁ ଗୁଣବାଚକକୁ କେବଳ ଆମେ ଅନୁଭବ କରିପାରିବା, ସ୍ପର୍ଶ କରିପାରିବା ନାହିଁ। ତ ସେଇଥିରେ ଇଏ ହେଉଛି, ଦେଖନ୍ତୁ ଆମର ଗୁଣବାଚକରେ ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି ଇତ୍ୟାଦି ହେଉଛି ଗୁଣବାଚକ। ଠିକ୍ ସେହିପରି ନେକ୍ସଟ ହେଉଛି କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା, କ୍ରିୟା ଅର୍ଥ ଭେର୍ବ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଥାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟାବାଚକ କ'ଣ? ଆମେ ଯାହା କିଛି ବି କରୁଛେ ତାହାକୁ କ୍ରିୟା କହନ୍ତି ବା ଇଂଲିଶରେ ତାହାକୁ ଭେର୍ବ ମଧ୍ୟ କୁହାଯାଏ। ତ କ୍ରିୟା କ'ଣ? ଆମେ ଯେମିତି ଖାଇବା, ପିଇବା, ଗାଇବା, ଗମନ କରିବା, ସେବା କରିବା ଇତ୍ୟାଦିକି କ୍ରିୟାବାଚକ କୁହାଯାଏ। ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାହାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ ନୁହେଁ। ଯେଉଁଠି କ୍ରିୟା କାର୍ଯ୍ୟ ସମ୍ପାଦନ କରାଯାଏ ମାନେ କରାଯାଏ ସେ କାମଟାକୁ, ତାହାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ ନୁହେଁ। ତ ନେକ୍ସଟ ଆମେ ଯିବା ଏବେ, ଗୋଟେ ମିନିଟ୍। ତ ଏହିପରି ଭାବରେ ଆମେ ଏବେ ବର୍ତ୍ତମାନ ସବୁ ସବୁ ଆମର ବିଶେଷ୍ୟର ବିଭିନ୍ନ ପ୍ରକାର ବିଶେଷ୍ୟର ତାର ଯେଉଁ 5 ପ୍ରକାର ଅଛି ଏବେ ଆମେ ଏହାର ଡିସ୍କସ୍ କରିଦେଲେ। ନାମବାଚକ ବିଶେଷ୍ୟ ଉପରେ ଡିସ୍କସ୍ କଲେ, ଯାହାକି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ବୁଝାଇଥାଏ। ସେପରି ବିଭିନ୍ନ ନାମବାଚକରେ ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଇଥାଏ, ନିର୍ଦ୍ଦିଷ୍ଟ ସହର, ପର୍ବତ, ନଦୀକୁ ବୁଝାଇଥାଏ। ସେପରି ଜାତିରେ ଆମେ ଦେଖିଲେ ଜାତିବାଚକ ବିଶେଷ୍ୟରେ ଆମେ ଠିକ୍ ସେହିପରି ଆମେ ଜାତିବାଚକ ବିଶେଷ୍ୟରେ ଆମେ ଦେଖିଲେ, ଗୋଟେ ମିନିଟ୍, ଜାତିବାଚକ ବିଶେଷ୍ୟ ଦେଖିଲେ କୌଣସି କିଭଳି ଭାବରେ ମଣିଷ ଜାତି, ପଶୁ ଜାତି, ପକ୍ଷୀ ଜାତି, ନଦୀ ଜାତି, ଜାତିବାଚକ ବିଶେଷ୍ୟରେ ଆମେ ଏହାକୁ ଦେଖିଲେ। ଠିକ୍ ସେହିପରି ବସ୍ତୁବାଚକ ବିଶେଷରେ ଆମେ ଦେଖିଲେ କିପରି କାଗଜ, କାଠ, ଯାହାକି ଇଏ ଅପରିବର୍ତ୍ତନୀୟ, ଏହାକୁ ଆପଣ ଭାଙ୍ଗି ଦିଅନ୍ତୁ କିମ୍ବା ନଷ୍ଟ କରିଦିଅନ୍ତୁ, ଏହା ଅପରିବର୍ତ୍ତନୀୟ ରହେ। କାଗଜ, କାଠ, ସୁନା, ମାଟି ଏସବୁ ହେଉଛି ବସ୍ତୁବାଚକ। କିନ୍ତୁ ବସ୍ତୁବାଚକ ଓ ଜାତିବାଚକର ବିଶେଷରେ ସମାନତା ଭଳି ଲାଗୁଥିଲେ ମଧ୍ୟ ଏଯାକ ସମାନତା ନୁହେଁ। ଯେପରି ଆମେ ଉଦାହରଣରେ ଦେଖିଲେ ଯେ ସୁନା ହେଉଛି ଏଠାରେ ବସ୍ତୁବାଚକ, କିନ୍ତୁ ସୁନାରୁ ତିଆରି ହେଉଛି କ'ଣ? ମୁଦି, ସିଏ ହେଉଛି ଜାତିବାଚକ। ସୁନାରୁ ଆଉ କ'ଣ ତିଆରି ହୁଏ? ତାର ଗହଣା ତିଆରି ହୁଏ, କାନର ତିଆରି ହୁଏ। ସେପରି ରୂପା ହେଉଛି ବସ୍ତୁବାଚକ, କିନ୍ତୁ ସେଇ ରୂପାରୁ କ'ଣ ତିଆରି ହୁଏ? ପାଉଁଜି ତିଆରି ହୁଏ, ମୁଦି ତିଆରି ହୁଏ। ତ ସେଥିପାଇଁ ବସ୍ତୁବାଚକ, ଜାତିବାଚକ ଦୁଇଟି ଯାକ ଗୋଟିଏ ପରି ଲାଗୁଥିବ, କିନ୍ତୁ ଦୁଇଟା ଅଲଗା। ଆପଣ ସେଇଟା ଭଲସେ ଦେଖିବେ। ଏ ଦୁଇଟା ଭିତରେ ଫରକ କଲାବେଳକୁ ଆପଣ ଦେଖିବେ ଯେ ଏ ବସ୍ତୁବାଚକରେ ମୂଳ ଜିନିଷ କେଉଁଟା କହୁଛନ୍ତି। ଯେମିତି କାଗଜ ଏ ଜାଗାରେ ହେଉଛି ମୂଳ ବସ୍ତୁ, କିନ୍ତୁ ଯେତେବେଳେ ବସ୍ତୁବାଚକରେ ମୂଳ ବସ୍ତୁ ମାନେ ଏହାକୁ ବସ୍ତୁବାଚକରେ ଯାଉଛି, କିନ୍ତୁ ଯେତେବେଳେ ଇଏ ବହିର ରୂପ ନେଉଛି ଇଏ ଜାତିବାଚକ ହେଇଯାଉଛି, କାହିଁକିନା ଆର ବିଭିନ୍ନ ପ୍ରକାର ହେଇଯାଉଛି। ଇଏ କେଉଁ ଭଳି ପ୍ରକାର ବହି, ଯେପରି ଆପଣ କହିଲେ ମୋଟିଭେସନ୍ ବହି କିମ୍ବା ସ୍ପିରିଚୁଆଲ୍ ବହି, ଠିକ୍ ସେଇଭଳି ପ୍ରକାରେ ଯେତେବେଳେ କାଗଜରେ ଥାଏ ତାର ପ୍ରକାର ନଥାଏ, କାଗଜ କାଗଜ ହିଁ, କିନ୍ତୁ ଯେତେବେଳେ ସେ ବହିର ରୂପ ନିଏ ତାହା ବିଭିନ୍ନ ପ୍ରକାର ହେଇଯାଏ। ଯେପ ଆପଣ ବିଭିନ୍ନ ପ୍ରକାର ବହିର ରୂପ ବିଭିନ୍ନ ପ୍ରକାର ହୋଇଯାଏ। ଠିକ୍ ସେହିପରି ଗୁଣବାଚକରେ ଆମେ ଦେଖିଲେ ଗୁଣବାଚକ କ'ଣ? ଇଏ କୌଣସି ଗୁଣବାଚକରେ କୌଣସି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ। ଯେପରି ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ଆମେ ଛୁଇଁ ପାରିବା, ମାତ୍ର ଗୁଣବାଚକ ବିଶେଷ୍ୟକୁ ଆମେ ଛୁଇଁ ପାରିବାନି, ଆମେ କେବଳ ଅନୁଭବ କରିପାରିବା। ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି ଏମିତି ବିଭିନ୍ନ ପ୍ରକାର ଯେଉଁ ଅଛି ଏହାକୁ ଆମେ ଛୁଇଁ ପାରିବାନି, କିନ୍ତୁ ଆମେ ଏହାକୁ ଅନୁଭବ କରିପାରିବା। ସେମିତି କ୍ରିୟାବାଚକ ବିଶେଷଣ କ'ଣ? ଯେଉଁ ପଦ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷଣ କୁହାଯାଏ। ଖାଇବା, ପିଇବା, ଗାଇବା, ଗମନ କରିବା, ସେବା କରିବା ଇତ୍ୟାଦି ହେଇଥାଏ। କିନ୍ତୁ ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାହାକୁ କ୍ରିୟାପଦ ନ କୁହାଯାଏ, ତାହାକୁ କ୍ରିୟାପଦ କୁହାଯାଏ, ତାହାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ ନୁହେଁ। ଠିକ୍ ସେଇଭଳି ପ୍ରକାରେ ଆଜି ଏହି ବିଶେଷ୍ୟ ପଦ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ ଓ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଓ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ପ୍ରତିଦିନ 7ଟା ବେଳେ ରିଲିଜ୍ ହେଉଛି, ଆପଣ ସେହି ସମୟରେ ଦେଖିପାରିବେ। ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।